हाय फ्रेंड्स। आज आम स्टार्ट करिवा मोर दैनिक पुष्टि बा दैनिक पोषण। आज प्रथम एपिसोड एवं आज आम आलोचना करिवा जे आम पई विजन इम्पोर्टेंट ना कंसिस्टेंसी इम्पोर्टेंट। ओके। और जदि विजन आम कहिबा आम निश्चित शुनिथिबा people without vision perish or a man without a vision perish। ଯଦି କୌଣସି ମଣିଷର କୌଣସି ଗୋଟେ ଲକ୍ଷ୍ୟ ନାହିଁ, ବଡ ଲକ୍ଷ୍ୟ କିଛି ନାହିଁ, ସିଏ ଏଭରେଜ ହେଇକି ରହିଯାଏ ବା ବିଲୋ ଏଭରେଜ ହେଇକି ରହିଯାଏ, ଅର୍ଡିନାରୀ ହେଇକି ରହିଯାଏ। କିନ୍ତୁ ଯାହାର ଭିଜନ ଅଛି ସିଏ ବହୁତ ଆଗକୁ ଯାଏ। ଠିକ ସେଇଭଳି କୁହାଯାଏ କନସିଷ୍ଟେନ୍ସି। ଯାହା ବି ଆମେ କରିବା ଲାଗି ରହିବା ଦରକାର। ଆଜି କରିଦେଲେ 2 ଦିନ କରିବାନି ବା 2 ଦିନ ଶୋଇଯିବା ବା 2 ଦିନ କାମ କରିବା 5 ଦିନ ଶୋଇବା, ଏମିତି ତ ହୁଏନି। ଯାହା ବି ଆମେ କରିବା ସେଠି କନସିଷ୍ଟେନ୍ସି ଦରକାର, ଲାଗି ରହିବା ଦରକାର। ତା ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ? ଓକେ। ସୋ ଆମେ ଯଦି ଦେଖିବା, ଯଦି ମୋର ଭିଜନ ଅଛି କିନ୍ତୁ କନସିଷ୍ଟେନ୍ସି ନାହିଁ, ମୁଁ ଲଗାତାର କାମ କରୁନି କିନ୍ତୁ ଭିଜନ ଅଛି, ତାମାନେ ମୁଁ ସ୍ୱପ୍ନ ଦେଖୁଛି, କିଛି କାମ କରୁନି, ମୁଁ ଖାଲି ସ୍ୱପ୍ନ ଦେଖୁଛି। ରାତିରେ ମୁଁ ଶୋଇଛି ସ୍ୱପ୍ନ ଦେଖୁଛି, କଣ ହବ? କିଛି ମିଳିବନି। ଓକେ। ଠିକ ସେଇଭଳି ଯଦି ମୁଁ ଲଗାତାର କାମ କରୁଛି କିନ୍ତୁ ମୋର କୌଣସି ଗୋଟେ ଭିଜନ ନାହିଁ, କୌଣସି ଗୋଟେ ଭିଜନ ସହିତ ସେଇଟା କନେକ୍ଟେଡ ନୁହେଁ, ମୋର କମିଟମେଣ୍ଟ ନାହିଁ କୌଣସି ଭିଜନ ପ୍ରତି, ଖାଲି କାମ କରୁଛି, ଲଗାତାର କାମ କରୁଛି, ସେଇଟା ଗୋଟେ ବୃତ୍ତାକାରରେ ବୁଲିଲା ଭଳି ଗୋଟିଏ ଜାଗାରେ ମୁଁ ଚାରି ପାଖରେ ବୁଲୁଛି, ତାମାନେ ମୁଁ ଆଗକୁ ବଢୁନି। ଠିକ ଅଛି। ସୋ ଆମକୁ ଦରକାର କଣ? ଦୁଇଟା ଯାକର କମ୍ବିନେସନ। ଭିଜନ ବି ଥିବ, ତା ସାଙ୍ଗରେ କନସିଷ୍ଟେନ୍ସି ଥିବ। ଏଇ ଦିଟା ଯଦି ମିଶିଗଲା, ସେଇଟା କ୍ରିଏଟ କରିବ ଗୋଟେ ଅନଷ୍ଟପେବୁଲ ମୋମେଣ୍ଟମ। ଏମିତି ଗୋଟେ ଗତି ସୃଷ୍ଟି କରିବ ଯୋଉଟା କେବେ ବନ୍ଦ ହବନି। ଯଦି ଆମେ ଆମର ଭିଜନ କଥା ଚିନ୍ତା କରିବା, ଲକ୍ଷ୍ୟ କଥା ଚିନ୍ତା କରିବା, ବହୁତ ବଡ ଲକ୍ଷ୍ୟ ଗୋଟେ, ଜୀବନରେ କିଛି ହବା, ଜୀବନରେ ବଡ କିଛି କରିବା, ଏଇ ବାବଦରେ ଯେତେବେଳେ ଆମେ ଚିନ୍ତା କରିବା, ଆମେ ନିଜକୁ ପଚାରିବା ଦରକାର ଯେ ମୁଁ ଆଜିଠାରୁ 1 ବର୍ଷ ପରେ କୋଉଠି ପହଞ୍ଚିବାକୁ ଚାହୁଁଛି, କଣ ହବାକୁ ଚାହୁଁଛି, କିଭଳି ମଣିଷଟିଏ ହବାକୁ ଚାହୁଁଛି, କଣ କରିବାକୁ ଚାହୁଁଛି, କଣ ହାସଲ କରିବାକୁ ଚାହୁଁଛି, ଆଜିଠୁ 5 ବର୍ଷ ପରେ ମୁଁ କଣ ହେବାକୁ ଚାହୁଁଛି, ଆଜିଠାରୁ 5 ବର୍ଷ ପରେ ମୁଁ କଣ ହାସଲ କରିବାକୁ ଚାହୁଁଛି। ତାମାନେ ଆଜିଠୁ ଯେତେବେଳେ 1 ବର୍ଷ ଯାଇଥିବ, ମୁଁ କିଭଳି ମଣିଷ ହେଇଥିବା ଦରକାର, ମୁଁ କଣ ହାସଲ କରିଥିବା ଦରକାର। ଆଜିଠୁ 5 ବର୍ଷ ପରେ, ଆଜିଠୁ 10 ବର୍ଷ ପରେ ମୁଁ କିଭଳି ମଣିଷଟିଏ ହୋଇଥିବା ଦରକାର। ଓକେ। ମୁଁ କଣ ହାସଲ କରିଥିବା ଦରକାର। ଏବଂ ବେଶୀ ଇମ୍ପୋର୍ଟାଣ୍ଟ, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା, ମୋତେ ପ୍ରତିଦିନ କଣ କରିବାକୁ ପଡିବ ଯାହା ଫଳରେ ମୁଁ ସେଇ ଲକ୍ଷ୍ୟରେ ପହଞ୍ଚି ପାରିବି। ସେଇଠି ପହଞ୍ଚିବା ପାଇଁ ଆଜିଠୁ ବର୍ଷକ ପରେ ବା 5 ବର୍ଷ ପରେ ବା 10 ବର୍ଷ ପରେ ମୁଁ ଯାହା ହବାକୁ ଚାହୁଁଛି ବା ଯାହା ହାସଲ କରିବାକୁ ଚାହୁଁଛି, ସେଥିପାଇଁ ମୋତେ ଡେଲି ବେସିସରେ ପ୍ରତିଦିନ ମୋତେ କଣ କରିବାକୁ ପଡିବ। ଯଦି ଆମେ କାମ କରିଚାଲିଛୁ କିନ୍ତୁ କୌଣସି ଡିରେକ୍ସନ ନାହିଁ, ତାର ଆମେ କୋଉଠି ପହଞ୍ଚିବାନି। ସୋ ଦୁଇଟା ଯାକର ବାଲାନ୍ସ ଥିବା ଦରକାର, କନସିଷ୍ଟେନ୍ସି ଆଉ ଭିଜନ। ଆମେ ଆମର ଗୋଟେ ଲଙ୍ଗ ଟର୍ମ ଗୋଲ ରହିବ, ତା ସାଙ୍ଗରେ ଏଲାଇନ୍ଡ ହେଇକି ଆମର ରହିବ ଡେଲି ଆକ୍ସନ। ସେଇ ଡେଲି ଆକ୍ସନ ପ୍ରତି ଆମେ କମିଟେଡ ଥିବା। ଗୋଲ ଥିବ ମୁଣ୍ଡରେ। ଓକେ। ମନରେ ସବୁବେଳେ ଥିବ ମୋର ଲଙ୍ଗ ଟର୍ମ ଗୋଲ କଣ। ତା ସାଙ୍ଗରେ ସେଇ ଗୋଲ ହାସଲ କରିବା ପାଇଁ, ସେଇ ଲକ୍ଷ୍ୟ ହାସଲ କରିବା ପାଇଁ ଯୋଉଟା ଡେଲି ଆକ୍ସନ ପ୍ରତି ମୁଁ ପ୍ରତିବଦ୍ଧ ଥିବି, କମିଟେଡ ଥିବି, ତାହେଲେ ଜୀବନରେ ବହୁତ କିଛି ହାସଲ କରିହବ। ଓକେ। ତେଣୁ ଜୀବନରେ ପ୍ରକୃତରେ ଯାଦୁ କୋଉଠି ରହିଛି? ନା ମୁଁ ପ୍ରତ୍ୟେକ ଦିନ କିଛି ନା କିଛି କରୁଛି, ଯଦିଓ ଅନେକ ସମୟରେ ଇଚ୍ଛା ହବନି କାମ କରିବା ପାଇଁ, ଗୋଟେ ଫିଲିଙ୍ଗସ୍ ନଥିବ କାମ କରିବା ପାଇଁ, କିନ୍ତୁ ମୁଁ କରୁଥିବି, କାରଣ ମୋତେ ଜୀବନରେ କିଛି ବନିବାର ଅଛି, କିଛି ହାସଲ କରିବାର ଅଛି। ଓକେ। ସୋ ଏଇ ଜିନିଷ ଯେତେବେଳେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି କରୁଛି ସେଇ ଦିଗରେ, ତାହେଲେ ମ୍ୟାଜିକ ୱିଲ୍ ହ୍ୟାପନ୍। ଓକେ। ସୋ ଦ୍ୟାଟ୍ସ ଅଲ୍। କାଲି ପୁଣି ସେକେଣ୍ଡ ଏପିସୋଡ। ଓକେ। ଥ୍ୟାଙ୍କ ୟୁ। ବାଏ ବାଏ।